ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5T ସଚିବଙ୍କୁ ମୋର ବିନମ୍ର ପ୍ରଣାମ। ବରାହ ବିରଜା ବିପ୍ରା ବେଦା ବୈତରଣୀ ରାଜେନ୍ଦ୍ର କ୍ଷେତ୍ର ରାଜସ୍ମିନ ପଞ୍ଚବକାର କ୍ଷେତ୍ର ଯାଜପୁରର ବିରଜା ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ମୁଁ ସଶ୍ରେଖା ମିଶ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। 5T ଉପକ୍ରମରେ ହୋଇଥିବା ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ ଆମେମାନେ ଅନେକାଂଶରେ ଉପକୃତ ହୋଇଛୁ। ଏହାପରେ ଆମ ବିଦ୍ୟାଳୟ ଅଧିକ ଆକର୍ଷଣୀୟ ତଥା ଶିକ୍ଷଣୀୟ ହୋଇଯାଇଛି। ମୁଁ 7 ବର୍ଷ ଧରି ଗୋଟିଏ ବେସରକାରୀ ସ୍କୁଲରେ ଅଧ୍ୟୟନ କରିଛି। ମାତ୍ର 5T ରୂପାନ୍ତରଣ ପରେ ହୋଇଥିବା ପରିବର୍ତ୍ତନ ଗୁଡ଼ିକୁ ଲକ୍ଷ୍ୟ କରି ମୁଁ ଏକ ସ୍ପଷ୍ଟ ମତ ପ୍ରଦାନ କରିପାରୁଛି ଯେ ଆମ ବିଦ୍ୟାଳୟରେ ବେସରକାରୀ ସ୍କୁଲ ଠାରୁ ଅଧିକ ସୁବିଧା ସୁଯୋଗର ବ୍ୟବସ୍ଥା କରାଯାଇଛି। ବିଦ୍ୟାର ମୂଳ ବିଦ୍ୟାଳୟ, ଏଥିପାଇଁ ଶିକ୍ଷାର ମାନ ଅଭିବୃଦ୍ଧି ପାଇଁ ଆମ ବିଦ୍ୟାଳୟରେ ଉତ୍କୃଷ୍ଟ ପରିବେଶ ପ୍ରସ୍ତୁତ କରାଯାଇଛି। ଏହାଦ୍ୱାରା ଆମେ ଅଧିକ ଅନୁପ୍ରାଣିତ ତଥା ଉତ୍ସାହିତ ହେଉଛୁ ଅଧିକ ପରିଶ୍ରମ କରି ଆମ ରାଜ୍ୟ ତଥା ଦେଶର ନାମକୁ ଉଜ୍ଜ୍ୱଳ କରିବା ପାଇଁ। ଏ ପ୍ରଚେଷ୍ଟାରେ ଆମର ରାଜ୍ୟର ଗୌରବ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ପ୍ରିୟ 5T ସଚିବଙ୍କର ପ୍ରବଳ ପ୍ରଚେଷ୍ଟା ଜରିଆରେ ସଫଳ ହୋଇପାରିଥିବାରୁ ମୁଁ ଆମ ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀ ଶିକ୍ଷକ ଶିକ୍ଷୟିତ୍ରୀ ତଥା କର୍ମଚାରୀ ବୃନ୍ଦଙ୍କ ତରଫରୁ ଆପଣମାନଙ୍କୁ ଆନ୍ତରିକତାରୁ ଧନ୍ୟବାଦ ଅର୍ପଣ କରୁଅଛି। ବନ୍ଦେ ଉତ୍କଳ ଜନନୀ। ଥ୍ୟାଙ୍କ ୟୁ ଶଶି ରେଖା। ହ୍ୱାଟ ୟୁ ୱାଣ୍ଟ ଟୁ ବିକମ୍ ଇନ୍ ଲେଟର୍ ଲାଇଫ୍? ସାର୍, ଆଇ ୱାଣ୍ଟ ଟୁ ବି ଏ କାର୍ଡିଓ ସର୍ଜନ୍ ଇନ୍ ମାଇ ଲାଇଫ୍।